ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ସାହିତ୍ୟରେ ଏକ ପଦ୍ୟ ରହିଛି ଦୁଃଖୀ ଧନ ନୀଳମଣିରେ। ସେ ଦୁଃଖୀ ଧନ ନୀଳମଣିରେ ପଦ୍ୟରେ 40ଟି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କୁ ନୀଳମଣି ବୋଲି କାହିଁକି କୁହାଯାଇଛି? ଅପସନ୍ରେ ଅଛି, ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ଉଜ୍ଜଳ ମଣି ପରି ହୋଇଥିବାରୁ, ନା ଶ୍ରୀକୃଷ୍ଣ ନୀଳ ପର୍ବତର ମଣି ବୋଲି, ନା ଶ୍ରୀକୃଷ୍ଣ ନୀଳମଣି ବ୍ୟବହାର କରିବାକୁ ଭଲ ପାଆନ୍ତି ବୋଲି, ନା ମଣି ନୀଳ ରଙ୍ଗର ବୋଲି। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ଉଜ୍ଜଳ ମଣି ପରି ହୋଇଥିବାରୁ ଶ୍ରୀକୃଷ୍ଣଙ୍କୁ ନୀଳମଣି ବୋଲି କୁହାଯାଇଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଦୁଃଖୀ ଧନ ନୀଳ ମଣିରେ କବିତାରେ ମା କିଏ? ରୁକ୍ମଣୀ ନା ରୋହିଣୀ ନା ଯଶୋଦା ନା ଗାନ୍ଧାରୀ? ତେବେ ଦୁଃଖୀ ଧନ ନୀଳମଣିରେ ସେ କବିତାରେ ମା ହେଉଛନ୍ତି ମାତା ଯଶୋଦା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ଶ୍ରୀକୃଷ୍ଣ କ'ଣ ଖାଇବାକୁ ଭଲ ପାଉଥିଲେ? ଅପସନ୍ରେ ଅଛି, ସରୁ ଅନ୍ନ ନା ଫଳମୂଳ ନା କ୍ଷୀର ନା ଲହୁଣୀ। ତେବେ ଶ୍ରୀକୃଷ୍ଣ ଲହୁଣୀ ଖାଇବା ପାଇଁ ଭଲ ପାଉଥିଲେ। କବିତାରେ ବର୍ଣ୍ଣିତ ଅଛି ଯେ ଲହୁଣୀ ସେ ପସନ୍ଦ କରୁଥିଲେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଶ୍ରୀକୃଷ୍ଣ ମାମୁଁ ଘରକୁ ଯିବେ, ଯଶୋଦା ଖୁସି ନ ହୋଇ ଶୋକ କରୁଛନ୍ତି କାହିଁକି ବା ସେ ଦୁଃଖ କରୁଛନ୍ତି କାହିଁକି? ଅପସନ୍ ଗୁଡ଼ିକ ହେଉଛି, ମାମୁଁ ଘର ମଥୁରା ବହୁତ ବାଟ। ତେବେ କୃଷ୍ଣଙ୍କର ମାମୁଁ ଘର ହେଉଛି ମଥୁରା, ତାହା ବହୁତ ବାଟ ହୋଇଥିବାରୁ, ନା ମାମୁଁ ଘର ଲୋକମାନେ ଦୁଷ୍ଟ ହୋଇଥିବାରୁ, ନା ମାମୁଁ କଂସର ଚକ୍ରାନ୍ତର ଆଶଙ୍କା କରି, ନା ମାମୁଁ ଘର ଯିବା ଉଚିତ ନୁହେଁ ବୋଲି। ତେବେ କୃଷ୍ଣଙ୍କର ମାମୁଁ ହେଉଛନ୍ତି କଂସ, ସେ କୃଷ୍ଣଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କାରଣ ମାମୁଁ କଂସର କୁଚକ୍ରାନ୍ତର ଆଶଙ୍କା କରିବାରୁ ମାତା ଯଶୋଦା ଦୁଃଖିତ ହେଉଥିଲେ, ଖୁସି ନଥିଲେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ଦୁଃଖୀ ଧନ ନୀଳମଣିରେ ଏହା କି ପ୍ରକାର କବିତା? ବାତ୍ସଲ୍ୟ ରସପୂର୍ଣ୍ଣ କବିତା ନା ପ୍ରେମମୂଳକ କବିତା ନା ଦୁଃଖଦାୟକ କବିତା ନା ଆନନ୍ଦଦାୟକ କବିତା? ତେବେ ଦୁଃଖୀ ଧନ ନୀଳମଣିରେ ଏହା ହେଉଛି ଜଣେ ମାତାଙ୍କର ତାଙ୍କ ପୁତ୍ର ପ୍ରତି ମମତାର କବିତା। ତେଣୁ ବାତ୍ସଲ୍ୟ ରସପୂର୍ଣ୍ଣ କବିତା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ଯଶୋଦା କେତେବେଳେ ବାଟ ଚାହିଁ ବସୁଥିଲେ? ଖେଳି କରି ଆସିବା ବେଳେ ନା ଲବଣ ଚୋରି କରି ଫେରୁଥିବା ବେଳେ, ଲବଣୀ ଚୋରି କରି ଫେରୁଥିବା ବେଳେ, ନା କଳି କରି ଫେରିବା ବେଳକୁ, ନା ଗୋରୁ ଘେନି ଫେରିବା ବେଳକୁ? ତେବେ ମାତା ଯଶୋଦା କୃଷ୍ଣଙ୍କୁ ସନ୍ଧ୍ୟାବେଳେ ଯେତେବେଳେ ସେ ଗାଈ ଗୋଠରୁ ଫେରିବା ସମୟ, ସେହି ସମୟରେ ଅପେକ୍ଷା କରି ରହୁଥିଲେ। ଅପସନ୍ ଡି ହେବ ତେବେ ରାଇଟ୍ ଆନ୍ସର୍। ଗୋରୁ ଘେନି ଫେରିବା ବେଳକୁ ସେ ଚାହିଁକି ବସିଥିଲେ। Option D right answer. ଏହାପରେ 7 ନମ୍ବର, ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ନା ବସୁଦେବ ଓ ଦେବକୀଙ୍କୁ ଦେଖା କରିବା ପାଇଁ, ନା ଧନୁଯାତ୍ରା ଦେଖିବାକୁ, ନା ପିଲାମାନଙ୍କ ସହିତ ଖେଳିବାକୁ, ନା ମାମୁଁ କଂସକୁ ଦେଖିବାକୁ? ତେବେ ଶ୍ରୀକୃଷ୍ଣ ମଥୁରାପୁରକୁ ଧନୁଯାତ୍ରା ଦେଖିବା ପାଇଁ ଯାଇଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ଶ୍ରୀକୃଷ୍ଣ ଗାଈ ଗୋଠ ଧରି ସନ୍ଧ୍ୟାରେ ଫେରିବା ବେଳକୁ ଯଶୋଦା କ'ଣ କରିଥାନ୍ତି? ଗାଈ ଗୁହାଳ ସଫା କରିଥାନ୍ତି, ନା ଗାଈ ମୁହଁରେ ଆଧାର ଦେବା ପାଇଁ ବ୍ୟବସ୍ଥା କରିଥାନ୍ତି, ନା କ୍ଷୀର ଦୁହିବା ପାଇଁ ଅପେକ୍ଷା କରିଥାନ୍ତି, ନା ଶ୍ରୀକୃଷ୍ଣଙ୍କ ଫେରିବା ବାଟକୁ ଅନେଇ ବସିଥାନ୍ତି? ତେବେ ଶ୍ରୀକୃଷ୍ଣ ଗାଈ ଗୋଠ ଧରି ସନ୍ଧ୍ୟାରେ ଫେରିବା ବେଳକୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଅନେଇକି ବସିଥାନ୍ତି, ଚାହିଁ ବସିଥାନ୍ତି ସେ କେତେବେଳେ ଫେରିବ ବୋଲି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ମା ବୋଲି ମୋତେ ଡ୍ୟାସ୍, ଅବଶିଷ୍ଟ ଅଂଶଟି କ'ଣ ହେବ? ସମ୍ବୋଧନ କରିବ କିଏ, ନା ଗାଳି ଦେବ କିଏ, ନା ଭକ୍ତି କରିବ କିଏ, ନା ଡାକିବ କିଏ? ତେବେ କବିତାରେ ଆମେ ଯଦି ସେ ପାଦକୁ ପୂରଣ କରିବା, ତେବେ ମା ବୋଲି ମୋତେ ଡାକିବ କିଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିମ୍ନୋକ୍ତ କେଉଁ ନାମରେ ସମ୍ବୋଧନ କରିନାହାନ୍ତି? ନୀଳମଣି ନା ଗଳାମାଳ ନା ଦୁଃଖୀଧନ ନା ବିଶିକେଶନ? ତେବେ ମାତା ଯଶୋଦା କୃଷ୍ଣଙ୍କୁ ନୀଳମଣି କହିଛନ୍ତି, ଗଳାମାଳି ବି କହିଛନ୍ତି, ଦୁଃଖୀଧନ ବି କହିଛନ୍ତି, କିନ୍ତୁ ଏକୈରବାଳା ବିଶିକେଶନ ସେଇ ୱାର୍ଡ଼ଟି କବିତାରେ ନାହିଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ଶ୍ରୀକୃଷ୍ଣ କେଉଁ ପରିବାରରେ ବଢ଼ିଥିଲେ ବୋଲି ଅନୁମାନ କରୁଛ? ତେବେ ଶ୍ରୀକୃଷ୍ଣ ଯେଉଁ ପରିବାରରେ ବଡ଼ ହୋଇଛନ୍ତି ଛୋଟବେଳେ, ସେ ମାନେ ସେ ପରିବାର କେମିତି ଥିଲା? ବ୍ରାହ୍ମଣ ପରିବାର ନା ବ୍ୟବସାୟୀ ପରିବାରରେ ନା ପୂଜାର୍ଚ୍ଚନା କରୁଥିବା ପରିବାରରେ ନା ଗୌଡ଼ ପରିବାରରେ? ତେବେ ଯଦି ଆମେ ଦେଖିବା ଶ୍ରୀକୃଷ୍ଣଙ୍କ ବାଲ୍ୟ ଅବସ୍ଥା, ସେ ଗାଈ ଚରାଇବା ପାଇଁ ଯାଉଥିଲେ। ଆଉ ସେ ଲବଣୀ ଖାଉଥିଲେ, ଆଉ ତାଙ୍କର ଗାଈ ଥିଲା, ସେ ଗାଈ ଯୋଗାଡ଼ି, ତାମାନେ କ'ଣ ହେଇଥିବେ? ସେ ଗଉଡ଼ ପରିବାରରେ ବଢ଼ିଥିବେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ଶ୍ରୀକୃଷ୍ଣ କେଉଁଠାରେ ଦୋଳି ଖେଳୁଥିଲେ? କାଠ ତିଆରି ଦୋଳିରେ ନା ବେତ ତିଆରି ଦୋଳି ନା ମା କାନି ପଣତରେ ନା ବର ଗଛ ଓହଳରେ? ତେବେ କବିତାରେ ଆମେ ବର୍ଣ୍ଣନା କରାହେଇଛି ଯେ ମା କାନି ପଣତରେ ସେ ଝୁଲି ବୁଲୁଥିଲେ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ଦୁଃଖୀ ଧନ ନୀଳ ମଣି କବିତାରେ କାହାକୁ ମଧୁପୁର ବୋଲି କୁହାଯାଇଛି? ମଥୁରାକୁ ନା ବୃନ୍ଦାବନକୁ ନା ଗୋପକୁ ନା ଦ୍ୱାରକାକୁ? ତେବେ କି ମଧୁପୁର ବୋଲି ମଥୁରାକୁ କୁହାଯାଇଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, କବିତାର ଶେଷରେ କବି କହେ ବୈଷ୍ଣବ ବୋଲି କାହିଁକି କହିଛନ୍ତି? ଅପସନ୍ରେ ଅଛି ବୈଷ୍ଣବ ଲେଖିଛନ୍ତି ବୋଲି, ନା କବି ବୈଷ୍ଣବ ଥିଲେ ବୋଲି, ନା କବି ବିଷ୍ଣୁ ଭକ୍ତ ଥିଲେ ବୋଲି, ନା ଅଛି ମଧ୍ୟଯୁଗ କବିତା ଲେଖାରେ ଭକତି ବା କହିବାର ପରମ୍ପରା ଅନୁସରଣ କରି, ନା ମଧ୍ୟଯୁଗ କବିତା ଲେଖାରେ ଭକତିର ପରମ୍ପରା ଅନୁସରଣ କରି। ତେବେ କହେ ବୈଷ୍ଣବ, ତେବେ ସେଇ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ମଧ୍ୟଯୁଗ କବିତା ଲେଖାରେ ଭକତିର ପରମ୍ପରା ଅନୁସରଣ କରି ସେ କହେ ବୈଷ୍ଣବ ବୋଲି କହିଛନ୍ତି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ଯଶୋଦା ସର୍ବଦା ଶ୍ରୀକୃଷ୍ଣଙ୍କୁ ପାଖରେ ରଖିବାକୁ ଚାହୁଁଥିଲେ କାହିଁକି? ଶ୍ରୀକୃଷ୍ଣଙ୍କ ମୁହଁ ଦେଖିଲେ ଯଶୋଦା ଖୁସି ହେଉଥିଲେ, ନା ଶ୍ରୀକୃଷ୍ଣଙ୍କ ସୁନ୍ଦର ରୂପ ସେ ଦେଖିବାକୁ ଭଲ ପାଉଥିଲେ, ନା ଶ୍ରୀକୃଷ୍ଣ ବାହାରକୁ ଗଲେ ବିପଦ ଆଶଙ୍କା ଥିଲା, ନା ଶ୍ରୀକୃଷ୍ଣ ଯଶୋଦାଙ୍କର ପାଳିତ ପୁତ୍ର ଥିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଶ୍ରୀକୃଷ୍ଣଙ୍କ ମୁହଁ ଦେଖିଲେ ଯଶୋଦା ଖୁସି ହେଉଥିଲେ। ତେଣୁ ସେ କୃଷ୍ଣଙ୍କୁ ସବୁବେଳେ ପାଖରେ ରଖିବାକୁ ଚାହୁଁଥିଲେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ଦୁଃଖୀ ଧନ ନୀଳମଣି ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ରୋହିଣୀ ବଳରାମକୁ, ନା ଯଶୋଦା ଶ୍ରୀକୃଷ୍ଣଙ୍କୁ, ନା ନନ୍ଦ ବଳରାମକୁ, ନା ନନ୍ଦ ଶ୍ରୀକୃଷ୍ଣଙ୍କୁ? ତେବେ ଦୁଃଖୀ ଧନ ନୀଳମଣି ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ ପ୍ରସଙ୍ଗରେ ଦୁଃଖୀ ଧନ ନୀଳମଣି ବୋଲି କହିଛନ୍ତି? କଂସ ଧନୁଯାତ୍ରା କରାଇ କୃଷ୍ଣଙ୍କୁ ମଥୁରା ନେବାବେଳେ, ନା ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଗଲାବେଳେ, ନା ଶ୍ରୀକୃଷ୍ଣ ଗୋପାଳମାନଙ୍କ ସହିତ ଖେଳିଲା ବେଳେ, ନା ଶ୍ରୀକୃଷ୍ଣ ଦ୍ୱାରକା ଯାତ୍ରା କଲାବେଳେ? ତେବେ ଏହାର ସଠିକ୍ ଆନ୍ସର୍ ହେବ କଂସ ଧନୁଯାତ୍ରା କରାଇ କୃଷ୍ଣଙ୍କୁ ମଥୁରା ନେଲାବେଳେ ସେ ମାତା ଯଶୋଦା ତାଙ୍କୁ ଦୁଃଖୀ ଧନ ନୀଳମଣି ବୋଲି କହିଛନ୍ତି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ଶ୍ରୀକୃଷ୍ଣଙ୍କ ସହିତ କେହି କଳି କଲେ ସେ କ'ଣ କରୁଥିଲେ? ଶ୍ରୀକୃଷ୍ଣ ମଧ୍ୟ ସେମାନଙ୍କ ସହିତ କଳି କରୁଥିଲେ, ନା ମା ମା ବୋଲି କହି କଇଁ କଇଁ ହୋଇ କାନ୍ଦୁଥିଲେ, ନା କଳି କରି ଆନନ୍ଦ ଅନୁଭବ କରୁଥିଲେ, ନା କଳିରେ ମାଡ଼ ଖାଇ ଘରକୁ ଫେରୁଥିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ ସେ ମା ମା ବୋଲି କହି କହି କଇଁ କଇଁ ହୋଇ କାନ୍ଦୁଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ ପ୍ରସଙ୍ଗରେ ଦୁଃଖୀ ଧନ ନୀଳମଣିରେ ବୋଲି କହିଛନ୍ତି? ଏ ପ୍ରଶ୍ନଟି ରିପିଟ୍ ହେଇଛି। ତେଣୁ ଏହା ହେବ କଂସ ଧନୁଯାତ୍ରା କରାଇ କୃଷ୍ଣଙ୍କୁ ମଥୁରା ନେଲାବେଳେ। ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, କଇଁ କଇଁ ଶବ୍ଦ ସହିତ କାହାର ସମ୍ପର୍କ ରହିଛି? ଖରା ନା ମୁଣ୍ଡ ନା କାନ୍ଦ ନା ପବନ? ତେବେ କଇଁ କଇଁ ସହିତ କଇଁ କଇଁ କାନ୍ଦ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତେବେ କଇଁ କଇଁ ସହିତ କାନ୍ଦର ସମ୍ପର୍କ ରହିଛି। ଏହାପରେ 21 ନମ୍ବର, କେଉଁ କବି ଦୁଃଖୀ ଧନ ନୀଳମଣିରେ କବିତା ଲେଖିଛନ୍ତି? ବୈଷ୍ଣବ ପାଣି, ନା ବଟକୃଷ୍ଣ ଓଝା, ନା ବଟକୃଷ୍ଣ ଓଝା ଦୁଇଥର ଅଛି, ନା ମୃତ୍ୟୁଞ୍ଜୟ ରଥ? ତେବେ ଦୁଃଖୀ ଧନ ନୀଳମଣି କବିତାର କବି ହେଉଛନ୍ତି ବୈଷ୍ଣବ ପାଣି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 22 ନମ୍ବର, ବୈଷ୍ଣବ ପାଣି କେଉଁ ଉପାଧିରେ ସମ୍ମାନିତ? ପଣ୍ଡିତ ଉପାଧି, ନା ଭକ୍ତ କବି, ନା କବି ସୂର୍ଯ୍ୟ, ନା ଗଣକବି? ତେବେ ଏହାର ରାଇଟ୍ ଆନ୍ସର୍ ହେବ ବୈଷ୍ଣବ ପାଣିକୁ ଗଣକବି ବୈଷ୍ଣବ ପାଣି କୁହାଯାଏ। ସେ ଗଣକବିର ଉପାଧିରେ ଭୂଷିତ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତେବେ ଅପସନ୍ରେ ଥିବା ଅନ୍ୟମାନଙ୍କୁ ଯଦି ଦେଖିବା, ତେବେ ପଣ୍ଡିତ ଉପାଧି କିଏ ପାଇଛନ୍ତି? ନା ପଣ୍ଡିତ ହେଉଛନ୍ତି ଗୋଦାବରୀଶ ମିଶ୍ର। ପଣ୍ଡିତ ହେଉଛନ୍ତି ଗୋଦାବରୀଶ ମିଶ୍ର। ଆଉ ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ଭକ୍ତ କବି ମଧୁସୂଦନ ରାଓ। ଆଉ କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ଆଉ ତେବେ ଗଣକବିକୁ ଆମେ କାହାକୁ କହିବା ନା ବୈଷ୍ଣବ ପାଣି ହେଉଛନ୍ତି ଗଣକବି। ଅପସନ୍ ଡି ହେଉଛି ଏହାର ତେବେ ରାଇଟ୍ ଆନ୍ସର୍। ଏହାପରେ 23 ନମ୍ବର, ଦହି ମୁହାଁଇବା କହିଲେ କ'ଣ ବୁଝାଏ? ଦହି ମୁହଁରେ ଲଗାଇବା ନା ଦହି ବସାଇବା ନା ଖୁଆ ଦଣ୍ଡ ବୁଲାଇ ସରକୁ ଦହିରେ ପରିଣତ କରିବା ନା ଦହି ଦିହ ମୁହଁ ବଳି ହେବା? ତେବେ ଦହି ମୁହାଁ ହେବ, ତା ମାନେ ହେଉଛି ଖୁଆ ଦଣ୍ଡ ବୁଲାଇ ସରକୁ ଦହିରେ ପରିଣତ କରିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 24 ନମ୍ବର, ଲବଣୀ କେଉଁଥିରୁ ବାହାରେ? କ୍ଷୀର ନା ଦହି ନା ଛେନା ନା ରାବିଡ଼ି? ତେବେ ଲବଣୀ ହେଉଛି ଦହିରୁ ବାହାରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, ପବନ ବହିବାର ଶବ୍ଦକୁ ଆମେ ସାଇଁ ସାଇଁ ପୁରା ପ୍ରକାଶ କରୁଛେ। ସାଇଁ ସାଇଁ ପୁରା ପ୍ରକାଶ କରୁଛେ। କାନ୍ଦିବାର ଶବ୍ଦକୁ ଆମେ କିପରି ପ୍ରକାଶ କରିବା? ନା ଧଇଁ ସଇଁ ନା କଇଁ କଇଁ ନା ଭୋ ଭୋ ନା ହୋ ହୋ? ତେବେ କାନ୍ଦିବାକୁ ଆମେ କଇଁ କଇଁ କହିବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 26 ନମ୍ବର, ନୀଳମଣି ବୋଲି କାହାକୁ କୁହାଯାଇଛି? ବଳରାମ ନା ଜଗନ୍ନାଥ ନା ବଳଭଦ୍ର ନା ଶ୍ରୀକୃଷ୍ଣ? ତେବେ ନୀଳମଣି ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 27 ନମ୍ବର, କଂସ କାହିଁକି ଶ୍ରୀକୃଷ୍ଣଙ୍କୁ ମଧୁପୁରକୁ ଡକାଇଥିଲେ? ଶ୍ରୀକୃଷ୍ଣଙ୍କୁ ଯାତ୍ରା ଦେଖାଇବା ପାଇଁ ନା ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ନା କଂସ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ସହ ସାକ୍ଷାତ କରାଇବା ପାଇଁ ନା ଧନୁଯାତ୍ରାର ଶୁଭାରମ୍ଭ କରାଇବା ପାଇଁ? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ ତେବେ ମଧୁପୁରକୁ ଡକାଇଥିଲେ। ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର୍। ଆଉ ଶ୍ରୀକୃଷ୍ଣଙ୍କ ମାତା, ପ୍ରକୃତ ମାତା ଯିଏକି ଦେବକୀ, ସେ ତାଙ୍କୁ ବନ୍ଦୀ କରି ରଖିଥିଲେ କଂସ। ଆଉ ତାଙ୍କ ମାତାକୁ ସାକ୍ଷାତ କରାଇବା ପାଇଁ ବି ମଧ୍ୟ ହୋଇପାରେ, କିନ୍ତୁ ତାହା କଂସଙ୍କର ଉଦ୍ଦେଶ୍ୟ ନଥିଲା। ତେବେ ସେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଚାହୁଁଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 28 ନମ୍ବର, ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ କ'ଣ କରୁଥିଲେ? ପଣତ କାଣ୍ଡିରେ ଦୋଳି ଖେଳୁଥିଲେ ନା ସାଙ୍ଗମାନଙ୍କ ସହ ଖେଳୁଥିଲେ ନା କୋଳି ଖାଇବାକୁ ଅଳି କରୁଥିଲେ ନା ଲବଣୀ ଖାଇବାକୁ ଅଳି କରୁଥିଲେ? ତେବେ ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତ କାଣ୍ଡିରେ ଦୋଳି ଖେଳୁଥିଲେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 29 ନମ୍ବର, ଦହି ମୁହାଁଇବା କହିଲେ କ'ଣ ବୁଝାଯାଏ? ତେବେ ଏହି ପ୍ରଶ୍ନଟି ମଧ୍ୟ ରିପିଟ୍ ହେଇଛି। ଏହାର ଅପସନ୍ ହେଇଯିବ, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଖୁଆ ଦଣ୍ଡ ବୁଲାଇ ସରକୁ ଦହିରେ ପରିଣତ କରିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏହାପରେ 30 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ ଗଳା ମାଳି ବୋଲି କାହିଁକି କହିଛନ୍ତି? ଗଳାରେ ଥିବା ମାଳି ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁରେ ତିଆରି ବୋଲି ନା ଶ୍ରୀକୃଷ୍ଣ ଯଶୋଦାଙ୍କ ପାଇଁ ଗଳାର ମାଳିଠାରୁ ମୂଲ୍ୟବାନ ଥିଲେ ବୋଲି ନା ଗଳାମାଳି ଯଶୋଦାଙ୍କୁ ଭଲ ଲାଗୁଥିଲା ବୋଲି ନା ଗଳାମାଳି ତାଙ୍କର ପ୍ରିୟ ଥିଲା ବୋଲି? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଶ୍ରୀକୃଷ୍ଣ ଯଶୋଦାଙ୍କ ପାଇଁ ଗଳାର ମାଳିଠାରୁ ମୂଲ୍ୟବାନ ଥିଲେ ବୋଲି। ଏହାପରେ 31 ନମ୍ବର, ଶ୍ରୀକୃଷ୍ଣ ଯଶୋଦାଙ୍କର ଦୁଃଖୀ ଧନ ବୋଲି କବି କାହିଁକି କହିଛନ୍ତି? ଶ୍ରୀକୃଷ୍ଣ ଦୁଃଖୀ ଧନ, ଦୁଃଖୀମାନଙ୍କର ଧନ ନା ଦୁଃଖୀମାନେ ଧନ ପାଇଁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରନ୍ତି ନା ଶ୍ରୀକୃଷ୍ଣ ଯଶୋଦାଙ୍କୁ ଧନ ଦେଉଥିଲେ ନା ଯଶୋଦା ନିଜକୁ ଦୁଃଖିନୀ ବୋଲି ଭାବି ଶ୍ରୀକୃଷ୍ଣ ତାଙ୍କର ଧନ ବୋଲି ଭାବୁଥିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଯଶୋଦା ନିଜକୁ ଦୁଃଖିନୀ ବୋଲି ଭାବି ଶ୍ରୀକୃଷ୍ଣ ତାଙ୍କର ଧନ ବୋଲି ଭାବୁଥିବାରୁ। ଅପସନ୍ ଡି ହେଇଯିବ ତେବେ ରାଇଟ୍ ଆନ୍ସର୍। ଏହାପରେ 32 ନମ୍ବର, ଯଶୋଦା ଗାଈ ଦୁହିଁବାକୁ ଗଲାବେଳେ ଶ୍ରୀକୃଷ୍ଣ କିପରି ସାହାଯ୍ୟ କରୁଥିଲେ? ଗାଈର ଗୋଡ଼କୁ ଜାବୁଡ଼ି ଧରୁଥିଲେ ନା ବାଛୁରୀକୁ ଧରି ରଖୁଥିଲେ ନା ଶିକା ଛନ୍ଦ ଆଣି ଯଶୋଦାଙ୍କୁ ଦେଉଥିଲେ ନା ନିଜେ ଗାଈ ଦୁହିଁ ଦେଉଥିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ତେବେ କୃଷ୍ଣ ଶିକା ଓ ଛନ୍ଦ ଆଣି ଯଶୋଦାଙ୍କୁ ଦେଉଥିଲେ। ଅପସନ୍ ସି ହେଉଛି ତେବେ ରାଇଟ୍ ଆନ୍ସର୍। ଏହାପରେ 33 ନମ୍ବର, ଛନ୍ଦ କବିତାରେ କେଉଁ ଅର୍ଥରେ ଲେଖାଯାଇଛି? କବିତାରେ ଛନ୍ଦ ନା କପଟତା ନା ଗାଈର ଗୋଡ଼କୁ ବାନ୍ଧିବାର ଦଉଡ଼ି ନା ଛାନ୍ଦ? ତେବେ ଛନ୍ଦ, ଏହାର ଅର୍ଥ ହେଉଛି ଏଇ କବିତା ପାଇଁ ଗାଈର ଗୋଡ଼କୁ ବାନ୍ଧିବାର ଦଉଡ଼ି ହେଉଛି। କ୍ଷୀର ଦୁହିବା ସମୟରେ ସେ ଯେମିତି ଗୋଇଠା ନ ମାରିବ, ତେଣୁ ଗାଈର ଗୋଡ଼କୁ ବାନ୍ଧିବାର ଦଉଡ଼ିକୁ ଏଠି ଛନ୍ଦ କୁହାଯାଇଛି ବା ଛନ୍ଦି ଦେବା କୁହାଯାଇଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 34 ନମ୍ବର, ଶ୍ରୀକୃଷ୍ଣ ପ୍ରତିଦିନ କେଉଁ ଆଡ଼େ ଯାଇଥାନ୍ତି? ଗାଁ ବୁଲି ଯାଇଥାନ୍ତି ନା ଖେଳିବାକୁ ଯାଇଥାନ୍ତି ନା ବଣକୁ ଗାଈ ଚରାଇବାକୁ ଯାଇଥାନ୍ତି ନା ଅସୁରମାନଙ୍କୁ ମାରିବାକୁ ଯାଇଥାନ୍ତି? ତେବେ ଏହାର ସଠିକ୍ ଆନ୍ସର୍ ହେବ, ସେ ପ୍ରତିଦିନ ବଣକୁ ଗାଈ ଚରାଇବାକୁ ଯାଇଥାନ୍ତି। ଅପସନ୍ ସି ହେଉଛି ତେବେ ରାଇଟ୍ ଆନ୍ସର୍। ଏହାପରେ 35 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କାହିଁକି ଦୁଃଖୀ ଧନ ବୋଲି ଭାବିଛନ୍ତି ବା ବୋଲି କହିଛନ୍ତି? ଅପସନ୍ରେ ଅଛି ଶ୍ରୀକୃଷ୍ଣ ଦୁଃଖୀମାନଙ୍କର ଧନ ହୋଇଥିବାରୁ। ନା ଦୁଃଖୀମାନେ ଧନ ପାଇଁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି ବୋଲି, ନା ଯଶୋଦା ନିଜକୁ ଦୁଃଖିନୀ ମନେକରି ଶ୍ରୀକୃଷ୍ଣଙ୍କୁ ତାଙ୍କର ଧନ ବୋଲି ଭାବୁଥିବାରୁ, ନା ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ ବୋଲି? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଯଶୋଦା ନିଜକୁ ଦୁଃଖିନୀ ମନେ କରିଛନ୍ତି ଏବଂ କୃଷ୍ଣଙ୍କୁ ତାଙ୍କର ଧନ ବୋଲି ଭାବୁଛନ୍ତି। ଅପସନ୍ ସି ହେଉଛି ତେବେ ରାଇଟ୍ ଆନ୍ସର୍। ଏହାପରେ 36 ନମ୍ବର, ଶ୍ରୀକୃଷ୍ଣଙ୍କର କେଉଁ ପଶୁ ସହ ସମ୍ପର୍କ ଅଛି? ଗାଈ ନା ମୟୂର ନା ବାଘ ନା ଷଣ୍ଢ? ତେବେ ଶ୍ରୀକୃଷ୍ଣଙ୍କର ଗାଈମାନଙ୍କ ସହିତ ଏଇ କବିତାର ସମ୍ପର୍କ ରହିଛି। ସେ ଗାଈ ଚରାଇବା ପାଇଁ ଯାଉଥିଲେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 37 ନମ୍ବର, କଡ଼ି ବିକା ଆସିଲେ ଶ୍ରୀକୃଷ୍ଣ କ'ଣ କରୁଥିଲେ? କଡ଼ି ବିକାକୁ ଡାକି ଦୁଆରେ ବସାଉଥିଲେ, ନା କଡ଼ି ଖାଇବାକୁ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ, ନା କଳି ଛଡ଼ାଇ ଖାଇଯାଉଥିଲେ, ନା ଏଥିରୁ କୌଣସିଟି ନୁହେଁ? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କଳି ଖାଇବାକୁ କାନ୍ଦି କାନ୍ଦି ମାଆଙ୍କ ପାଖରେ ଅଳି କରୁଥିଲେ। ଏହାପରେ 38 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କ ଉପରେ ବିରକ୍ତ ହେଲେ ଶ୍ରୀକୃଷ୍ଣ କ'ଣ କରୁଥିଲେ? ଦେହକୁ ଧୂଳି ବୋଳି ଦେଉଥିଲେ, ନା ତଳେ ଗଡ଼ି ଯାଉଥିଲେ, ନା ଦୌଡ଼ି ଦୌଡ଼ି ପଳାଉଥିଲେ, ନା ଲୁଚି ଯାଉଥିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସେ ଲୁଚି ଯାଉଥିଲେ। ଅପସନ୍ ଡି ହେଉଛି ତେବେ ରାଇଟ୍ ଆନ୍ସର୍। ଏହାପରେ 39 ନମ୍ବର, ଶ୍ରୀକୃଷ୍ଣ ଦାଣ୍ଡରେ ଖେଳୁଥିବା ବେଳର କେଉଁ କଥାକୁ ଯଶୋଦା ସୁମରି ହୋଇଛନ୍ତି? ମୁଣ୍ଡରେ ଧୂଳି ପଡ଼ିଥିବା କଥା, ନା ଅନ୍ୟମାନଙ୍କ ସହିତ କଳି କରିବା କଥା, ନା ଖେଳରେ ପ୍ରତିଯୋଗିତା କରିବା କଥା, ନା ନ ଖେଳି ଚୁପ୍ ହେଇ ବସିବା କଥା? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଅପସନ୍ ଏ ହେବ, ମୁଣ୍ଡରେ ଧୂଳି ପଡ଼ିଥିବା କଥା। କାରଣ ସେ ମୁଣ୍ଡରେ ଧୂଳି ପଡ଼ିଥିବା ବେଳର କଥାକୁ ମନେ କରିଛନ୍ତି ଏବଂ ସେ କେମିତି ମୁଣ୍ଡର ଧୂଳିକୁ ଝାଡ଼ି ଦେଉଥିଲେ, ତାହା ବି ସେ ବର୍ଣ୍ଣନା କରାହେଇଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 40 ନମ୍ବର, କବିତାର ଶେଷରେ କବି "କହେ ବୈଷ୍ଣବ" ବୋଲି କାହିଁକି କହିଛନ୍ତି? ତେବେ ଏହା ମଧ୍ୟ ରିପିଟ୍ ହେଇଛି କ୍ୱେଶ୍ଚନଟି। ଏହାର ଅପସନ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମଧ୍ୟଯୁଗୀୟ କବିତା ଲେଖାରେ ଭକତି କହିବାର ପରମ୍ପରା ଅନୁସରଣ କରିକି ସେ ଏହା କହିଛନ୍ତି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।